ନମସ୍କାର ବନ୍ଧୁଗଣ, ଆପଣ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଲିଙ୍କ କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ଏବେ ପୁଣି ବଢ଼ିଲା ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ନମ୍ବର ସଂଯୋଗ କରିବାର ଶେଷ ତାରିଖ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ଦେଇଦେବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ପ୍ରେସ୍ କରିଦେବେ, କାହିଁକିନା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଆସିଯିବ। ତ ଫ୍ରେଣ୍ଡସ୍, ଆଜି କେନ୍ଦ୍ର ସରକାର କରିଥିବା ଘୋଷଣା ଅନୁସାରେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ସମ୍ପୃକ୍ତ କରିବାର ଶେଷ ତାରିଖ ସେପ୍ଟେମ୍ବର 30କୁ ବୃଦ୍ଧି ପାଇଛି। ଗତ ମାର୍ଚ୍ଚ ମାସରେ କେନ୍ଦ୍ର ସରକାର ଶେଷ ତାରିଖକୁ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଆଜି କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଏ ସମ୍ପର୍କରେ ଘୋଷଣା କରିଛନ୍ତି। 2018 ଜୁନ୍ ମାସରେ ସରକାର କହିଥିଲେ ଯେ ମାର୍ଚ୍ଚ 31, 2019 ସୁଦ୍ଧା ଆଧାର ସହ ପ୍ୟାନ୍ ଲିଙ୍କ ହେବ। କିନ୍ତୁ ଏହି ସମୟର ସୀମା ବଢ଼ିବା ପାଇଁ ବିଭିନ୍ନ ମହଲରୁ ଦାବି ହେବା ପରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡର ଏହି ସମୟସୀମାକୁ ବାରମ୍ବାର ବଢ଼ାଇ ଚାଲିଛନ୍ତି। ଗତ 2 ବର୍ଷ ମଧ୍ୟରେ ଏହି ଶେଷ ତାରିଖ ବାରମ୍ବାର ବଢ଼ି ଚାଲିଛି। ଆପଣମାନେ କେମିତି କରିବେ? ଅନଲାଇନ୍ ମାଧ୍ୟମରେ ବି କରିପାରିବେ, ଅଫଲାଇନ୍ ମାଧ୍ୟମରେ ବି କରିପାରିବେ। ଲୋକମାନେ ଏବେ ଦୁଇଟି ଉପାୟରେ, ଅନଲାଇନ୍ ଓ ଅଫଲାଇନ୍, ନିଜର ଆଧାର ନମ୍ବର ସହିତ ପ୍ୟାନ୍ ନମ୍ବରକୁ ଲିଙ୍କ କରିପାରିବେ। ସେମାନେ ଆୟକର ବିଭାଗର ୱେବସାଇଟ୍କୁ ଯାଇକି କରିପାରିବେ। ଏହାଛଡ଼ା ଅଫଲାଇନ୍ରେ ସେମାନେ ନିକଟସ୍ଥ ପ୍ୟାନ୍ ସେବା କେନ୍ଦ୍ର, ଏନ୍ ଏସ୍ ଡି କିମ୍ବା ୟୁ ଟି I T S ଏଲ୍କୁ ଯାଇ ପ୍ୟାନ୍ ନମ୍ବର ସହିତ ଆଧାର ଲିଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, କାହିଁକିନା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଶୀଘ୍ର ଯାଇ ପହଞ୍ଚିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।